ନମସ୍କାର, ମୁଁ ପ୍ରଭାତ, ବିଜନେସ୍ କୁଇକ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଗୋଟେ ନୂଆ ବିଜନେସ୍ ଉପରେ ଆଜି କଥା ହେବା। ବିଜନେସଟି ହେଲା ପାମ୍ପଡ଼ ବିଜନେସ୍। ଆପଣମାନେ ଦେଖିଥିବେ, ପାମ୍ପଡ଼ ଖାଇବାକୁ ଲୋକ ବହୁତ ଭଲ ପାଇଥାନ୍ତି। ଆପଣ ଗୋଟେ ଛୋଟ ହୋଟେଲ ଯାଆନ୍ତୁ, ବଡ଼ ହୋଟେଲ ଯାଆନ୍ତୁ, ରେଷ୍ଟୁରାଣ୍ଟ ଯାଆନ୍ତୁ, ଯୁଆଡ଼େ ଯିବେ ଆଜ୍ଞା, ପାମ୍ପଡ଼ର ଚାହିଦା ସବୁଠି ଥାଏ। ମେଳା ହେଇଗଲା, ଯାତ୍ରା ହେଇଗଲା, ଆପଣ ଯୋଉଠି ଯିବେ ଦେଖିବେ ଲୋକ ପାମ୍ପଡ଼ ଖାଉଥିବେ ଆଉ ପାମ୍ପଡ଼ ଖାଇବାକୁ ଲୋକ ବହୁତ ଭଲ ପାଆନ୍ତି। ଯଦି ଆପଣ ଏଇ ପାମ୍ପଡ଼ ବିଜନେସଟି କରିକି ମାସକୁ 15-20 ହଜାର ଟଙ୍କା କମେଇବାକୁ ଚାହୁଁଛନ୍ତି କିମ୍ବା ତାଠୁ ଅଧିକା କମେଇବାକୁ ଚାହୁଁଛନ୍ତି, ଚାଲନ୍ତୁ ସେ ବିଜନେସ୍ ଉପରେ ଆମେ ଡିସ୍କସନ କରିବା। ପ୍ରଥମେ ଆପଣ କଣ କରିବାକୁ ପଡିବ? ଆପଣ ଯଦି ଏଇ ବିଜନେସଟି କରିବାକୁ ଚାହୁଁଛନ୍ତି, ପ୍ରଥମେ ଗୋଟେ ମାନୁଆଲ ମେସିନ ଆପଣ ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କ ପାଖରେ ଟିକେ ବଜେଟ୍ ଅଛି, ଆପଣ ଫୁଲ ଅଟୋମେଟିକ ଯାଇପାରିବେ। ଫୁଲ ଅଟୋମେଟିକ ଗଲେ ଆପଣ ତାର ଦୁଇଟି ତିନିଟି ଡାଇ ବେଲା ଅଛି। ଯଦି ଅଧିକା ଆଉ ଟିକେ ବଡ ଆଣିବେ, ସେଥିରେ ପାଞ୍ଚ ଛଅଟା ଡାଇ ବେଲା, କଟିଂ ବେଲା ଆସୁଛି। ତ ସେଇ ଅନୁସାରେ ରୋଲିଂ ହେଇକି ଆପଣଙ୍କର ପାମ୍ପଡ଼ କଟିଂ ହେଇକି ଆସିବ। ତା ବାଦ ରହୁଛି ଆପଣଙ୍କର ଗୋଟେ ମିକ୍ସଚର ମେସିନ। ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ସେ ମିକ୍ସଚର ମେସିନଟା ଆଣିକି ଆଣିପାରିବେ। ଯଦି ଆପଣଙ୍କ ପାଖରେ ବଜେଟ୍ ନାହିଁ, କମ ଅଛି, ପ୍ରଥମେ ଆପଣ ହାତରେ ମଧ୍ୟ ମିକ୍ସିଂ କରିକି ପାମ୍ପଡ଼ ବାହାର କରିପାରିବେ। ଏଇ ବିଜନେସଟି ବହୁତ ଇଜିଲି ଆପଣ ଯୋଉ କମ୍ପାନୀରୁ ବି କିଣିବେ, ଭୁବନେଶ୍ୱରରେ ବହୁତ ସାରା ଭଲ କମ୍ପାନୀ ଅଛି। ଯଦି ଆପଣ ନ ପାଇବେ, ଆମ ସ୍କ୍ରିନରେ ଗୋଟେ ନମ୍ବର ଦିଆହେଇଛି, ଆମକୁ ଯୋଗାଯୋଗ କଲେ ଆମେ ଗୋଟେ ଭଲ କମ୍ପାନୀ ସହିତ ଆପଣ ଯୋଗାଯୋଗ କରିଦେବୁ, ଯିଏକି ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି ସର୍ଭିସ ଦେବେ। ପ୍ଲସ୍ ଲାଇଫ ଟାଇମ ପର୍ଯ୍ୟନ୍ତ ଆପଣ ଯାହା ବି ଅସୁବିଧା ହେଲା କି ତାର ସ୍ପେୟାର ପାର୍ଟ କଣ ଖରାପ ହେଲା, ସେ ମଧ୍ୟ ସେ କମ୍ପାନୀ ଆପଣଙ୍କୁ ଯୋଗେଇ ଦବ। ଏ ବିଜନେସଟି ଏତେ ଝିଞ୍ଝଟ ନଥାଏ। ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ଚାହିଁବେ ଏଇ ବିଜନେସଟି କରିପାରିବେ। ଗୋଟିଏ ଲୋକ ଚାହିଁଲେ ବି ଏ ମେସିନ ଅପରେଟ କରିକି ଚାଲିପାରିବ। ମେସିନଟି ଘରେ ଇଲେକ୍ଟ୍ରିକ ମଧ୍ୟ ଚାଲିବ। ଆପଣଙ୍କୁ କୋଉ ଅଲଗା ଫେଜ, ଥ୍ରୀ ଫେଜ କି କୋଉ କନେକ୍ସନ ଆଣିବାକୁ ପଡିବନି। ଆପଣଙ୍କୁ ଘରେ ଇଲେକ୍ଟ୍ରିକ ମେସିନଟି ଚାଲିବ। ଆଉ ରହିଲା ଆପଣ କେମିତି ପାମ୍ପଡ଼ ବନେଇବେ। ଆପଣ ପାମ୍ପଡ଼ ବନେଇବାଟା ବହୁତ ଇଜି। ପିଲା ଆପଣଙ୍କୁ ପୁରା, ଯୋଉ କମ୍ପାନୀ ପିଲା ଆପଣଙ୍କୁ ପୁରା ଗୋଟେ ଟ୍ରେନିଂ ଦେଇଦେବେ, କେମିତି ବନାଯାଏ, କେମିତି ମେସିନ ଅପରେଟ କରାଯାଏ, ସବୁ ଆପଣଙ୍କୁ ବତେଇ ଦେଲା ପରେ ଆପଣଙ୍କର ଆଇଡିଆ ଆସିଯିବ। ଆପଣ ମ୍ୟାକ୍ସିମମ୍ 8-10 ଦିନ ଭିତରେ ଆପଣ ଶିଖିଯିବେ ଆଉ ପାମ୍ପଡ଼ ଭଲ ପ୍ରଡକ୍ସନ କରିକି ସେ ମେସିନରୁ ବାହାର କରିବେ। ମେନ୍ ଜିନିଷ ହେଲା ଏଥିରେ ମାର୍କେଟିଂ। ଆପଣ ମାର୍କେଟିଂ କଲେ ହିଁ ଦି ପଇସା ମାସକୁ ଇନକମ କରିପାରିବେ। ଆଉ ମାର୍କେଟିଂଟା ୟାର ବହୁତ ଇଜି, କିଛି ସେମିତି ଝିଞ୍ଝଟ ନଥାଏ। ଆପଣ ଧରନ୍ତୁ ଯୋଉ କୌଣସି ଏରିଆ ରୁହନ୍ତୁ, ଗାଁରେ ରୁହନ୍ତୁ, ସହରରେ ରୁହନ୍ତୁ, ଯୋଉଠି ରୁହନ୍ତୁ, ଆପଣ ଯେତେବେଳେ ଗୋଟେ ପାମ୍ପଡ଼ ତିଆରି କରିବେ, ଦୁଇ ତିନିଟି ଭେରାଇଟିର ପାମ୍ପଡ଼ କରିବେ, ଛୋଟଠୁ ବଡ ସାଇଜ ତାର ଭେରାଇଟି କରିବେ, କୋଉଥିରେ 10ଟା ପ୍ୟାକେଟ, କୋଉଥିରେ 15ଟା ପ୍ୟାକେଟ, କୋଉଥିରେ 20ଟା ରହୁଥିବ ପାମ୍ପଡ଼, ସେଇଭଳିଆ ପ୍ୟାକେଟ କରିକି ଆପଣ ଦୋକାନକୁ ନେବେ। ପ୍ରଥମେ ଦୋକାନରୁ ଆରମ୍ଭ କରନ୍ତୁ। ଆପଣଙ୍କ ଟିକେ ବିଜନେସ ଅଧିକା ଗ୍ରୋ ହେଲେ ତାପରେ ହୋଲସେଲକୁ ଯିବେ। ଯୋଉ ଦୋକାନକୁ ନେଇକି ଯିବେ, ତାଙ୍କୁ କହିବେ, ଆଜ୍ଞା, ଯେ ଆପଣ ପାମ୍ପଡ଼ ଯୋଉଠି ରଖୁଛନ୍ତି, କେତେ ପଇସା ମାର୍ଜିନ ରଖୁଛନ୍ତି? ଯଦି ଗୋଟେ ପାମ୍ପଡ଼ ଗୋଟେ ଦୋକାନୀ 2 ଟଙ୍କା 3 ଟଙ୍କା ପ୍ରଫିଟ ରଖି ସେ ବିକୁଛି ଅଲଗା କାହାର ବ୍ରାଣ୍ଡର, ତ ଆପଣ ପାମ୍ପଡ଼ ଯଦି କହିବେ ଆପଣ 3 ଟଙ୍କା ପାଉଛନ୍ତି ଗୋଟେ ପାମ୍ପଡ଼ ପ୍ୟାକେଟ ବିକିକି, ମୁଁ ଆପଣଙ୍କୁ ଦେବି, ଆପଣ 5 ଟଙ୍କା ପ୍ରଫିଟ ପାଇବେ। ବୁଝିପାରୁଛନ୍ତି? ମେନ୍ ହେଲା ଦୋକାନୀ। ଦୋକାନୀକି ଆପଣ କନଭିନ୍ସ କରି ବିକେଇଲେ ଦୋକାନୀ ହିଁ ଆପଣ ପାମ୍ପଡ଼ ସେଲ୍ କରିଥାଏ। ଆପଣଙ୍କର ବିଜନେସ ସେଇମାନେ ହିଁ ଅଧିକା ଗ୍ରୋ କରିଥାନ୍ତି। ତ ଦୋକାନୀ ଯଦି କିଛି ପ୍ରଫିଟ ହେଲା, ଦୋକାନୀ ବିକିଲେ ଆପଣଙ୍କୁ ସେଇ ଅନୁସାରେ ପ୍ରଫିଟ କିଛି ଅଧିକା ମିଳିଥାଏ। ତ ଦୋକାନୀକି ସେଇ ଅନୁସାରେ କନଭିନ୍ସ କରିକି ଆପଣ ଆମ ପାମ୍ପଡ଼ ବିକନ୍ତୁ, ଭଲ କ୍ୱାଲିଟି, ସେମ୍ କ୍ୱାଲିଟି। ସେ ପାମ୍ପଡ଼ ଦେଖନ୍ତୁ, ଏ ପାମ୍ପଡ଼ ଦେଖନ୍ତୁ, କିନ୍ତୁ ଏଇଆ ଫରକ ରହିଲା, ସେମାନେ ବାହାରୁ ପ୍ରଡକ୍ସନ କରିକି ଆଣୁଛନ୍ତି, ତ ଟ୍ରାନ୍ସପୋର୍ଟ ଚାର୍ଜ ଖର୍ଚ୍ଚ ହଉଛି, ସେଥିପାଇଁ ତାର କଷ୍ଟ ଟା ଟିକେ ଅଧିକା ପଡୁଛି। ଯେହେତୁ ମୁଁ ଏଠି ଲୋକାଲ ମାର୍କେଟରେ ତିଆରି କରୁଛି ପାମ୍ପଡ଼, ସେଥିପାଇଁ ମୁଁ ଆପଣଙ୍କୁ କମ ପଇସାରେ ଦଉଛି। ଆପଣ ଦି ପଇସା ଅଧିକା ରଖିକି ଆପଣ ମୋ ପାମ୍ପଡ଼ ଟିକେ ସେଲ୍ କରନ୍ତୁ। ଆଉ ସେ ଦୋକାନୀ ମଧ୍ୟ ଦେଖିବ, ଆପଣଙ୍କ ପାମ୍ପଡ଼ ଯଦି ଭଲ ଅଛି, ଗୋଟେ କଷ୍ଟମର ଆସିକି ସେ ଦୋକାନରୁ ସେ ପାମ୍ପଡ଼ଟି ନେଲା, ଯଦି ସେ ପାମ୍ପଡ଼ଟି ଟେଷ୍ଟ ଲାଗିଲା, ସେ କଷ୍ଟମର ନିହାତି ଆଉ ଥରେ ଆସିକି କହିବ ଯେ ନାଇଁ, ଏଇ ବ୍ରାଣ୍ଡର ମତେ ଏଇ ପାମ୍ପଡ଼ଟା ଦିଅ। କାହିଁକି ନା ସମସ୍ତେ ଦେଖିବେ ପ୍ରାୟ ଦେଶୀ ଜିନିଷ ଖାଇବାକୁ ଭଲ ପାଆନ୍ତି। ଆପଣ ଯୋଉଠି ଯାଆନ୍ତୁ, ଗୋଟେ କୋଉଟେ ଗାଡିଆ ଥବ, ସେଠି ଯଦି ମାଛ ଗୋଟେ କିଏ ଧରିକି ବସି ପଡିଥିବ, ଏ ଏ ଏଠି ଦେଶୀ ମାଛଟା ଆଜି ନେଇଯିବି ଘରକୁ ଟିକେ। କି କୋଉଠି ଗୋଟେ ବାଇଗଣ ଗଛ, କୋଉଠି କୋଉଠି ଗୋଟେ ପରିବା ଇଏ ଫିଏ ବିକ୍ରି ହଉଥିବ, ସେଠି ଦେଖିବେ ଲୋକମାନେ ସାଙ୍ଗେ ସାଙ୍ଗେ ଭିଡ ଜମିଯିବ, ନାଇଁ, ଏଠି ଦେଶୀ ଜିନିଷ ବିକ୍ରି ହଉଛି, ଆଜ୍ଞା ଟିକେ ନେଇଯିବା। ତ ସେଇଭଳି ଦେଶୀ ଜିନିଷ ଖାଇବାକୁ ଲୋକ ବହୁତ ଭଲ ପାଆନ୍ତି। ଆଉ ସେଇଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଦେଶୀ ଟାଇପ ର ପାମ୍ପଡ଼ ବନେଇବେ, ଘରୋଇ ଟାଇପ ର ପାମ୍ପଡ଼ ବନାନ୍ତୁ। ଆପଣଙ୍କର ଯେମିତି ଟେଷ୍ଟ ରହିବ, ଯୋଉ ଲୋକ ଥରେ ନବ, ସେ ଦ୍ୱିତୀୟ ଥର ସେ ଦୋକାନରୁ ଆସି କିଣିକି ନବ। ତ ଯଦି ଆପଣ ଧରନ୍ତୁ ଗୋଟିଏ ଦୋକାନୀ ଆପଣ ଦୁଇ ତିନିଟି ପାମ୍ପଡ଼ ଦିନକୁ ସେଲ୍ କରିଦଉଛି, ଆପଣ ଆଖପାଖରେ 10-15ଟି କି କିମ୍ବା 20ଟି ଦୋକାନ ଧରିଥିବେ, ଯୋଉ ଗ୍ରୋସରୀ ଦୋକାନ। ସେ ଯଦି ଦିନକୁ ଗୋଟିଏ ଦୋକାନୀ ଦୁଇ ତିନିଟି ପାମ୍ପଡ଼ ସେଲ୍ କରିଦଉଛି, ଆପଣ 20-30ଟି ଦୋକାନ ଯୋଉ ଧରିବେ, ଦିନକୁ 50-60ଟି ପାମ୍ପଡ଼ ଆପଣଙ୍କର ସେଲ୍ ହେଇଗଲା। ତ ଗୋଟିଏ ପ୍ୟାକେଟରେ ଆପଣ ମାର୍ଜିନ ପାଖାପାଖି 7ରୁ 8 ଟଙ୍କା ପାଇବେ। ଗୋଟେ ପ୍ୟାକେଟ ଯଦି ଦିନକୁ 50-60 ପ୍ୟାକେଟ ପାମ୍ପଡ଼ ବିକ୍ରି ହେଇଯାଉଛି ଆପଣଙ୍କର, ଏଇଠି ହେଇଗଲା ଆପଣ 400-500 ଟଙ୍କା ଇଜିଲି ପାଇଗଲେ। ତ ସେଇ ଅନୁସାରେ ଆପଣ କାଲକୁଲେସନ କରିଦିଅନ୍ତୁ। ଯଦି 10-20ଟି ଦୋକାନ ଧରିକି ଆପଣ ଦିନକୁ 400-500 ଟଙ୍କା ଇନକମ କରୁଛନ୍ତି, ପୁଣି ଆଗକୁ ଆଗକୁ ଆହୁରି ବଢେଇବେ। ଯଦି ଆପଣ ବିଜନେସ ଭଲ ଚାଲିଲା, ତାପରେ ଆଉ ଦୋକାନ ତ ଯେତିକି ଆପଣ ଧରିଥିବେ, ଲାଷ୍ଟକୁ ହୋଲସେଲ ଧରିଦେବେ। ହୋଲସେଲ ହୋଲସେଲ ଆଜ୍ଞା ଏଇ 10-15ଟି ପାମ୍ପଡ଼ କି 20-30ଟି ପାମ୍ପଡ଼ ନେବେନି, ସେ ଏକାଥରକେ ମାନେ ଆପଣଙ୍କର ପୁରା ଶହ ଶହ ପିସ୍ ଉଠେଇବେ। ତ ସେମାନେ କିଲୋ ହିସାବରେ ବିକିଥାନ୍ତି, ତ ଆପଣଙ୍କୁ ଆଉ ଟିକେ ମାର୍ଜିନ କମ ଦେବ, କିନ୍ତୁ ଏକାଥରେ ତ ମାଲ ନେଇଯିବେ, ଆପଣଙ୍କର ପ୍ରଫିଟଟା ଗୋଟେ ଦିନରେ ଅଧିକା ଆସିବ। ସେଇ ଅନୁସାରେ ଆପଣ ଟିକେ ଗ୍ରୋ କରି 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 ଗଲେ ଆପଣ ମାସକୁ ଯାହା ହେଲେ ବି ଅତି କମରେ 15-20 ଟଙ୍କା କମେଇ ପାରିବେ। ଏଥିରେ କିଛି ସେମିତି ଝିଞ୍ଝଟ ନାହିଁ। ଆପଣ ଆଖପାଖରେ ଖାଲି ପାମ୍ପଡ଼ ଦୋକାନୀକି ଲଗେଇକି ଆପଣ ମଧ୍ୟ ଭଲ 2 ପଇସା ଇନକମ କରିପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଜି ପାଇଁ ରହିଲି।